ଯେହେତୁ ରାଜ୍ୟ ସରକାର ଏସବୁକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ମୁଁ ପୁନର୍ବାର କହିବି ଏ ଘଟଣାକୁ ସିବିଆଇର ତଦନ୍ତ ପରିସରଭୁକ୍ତ କରାଯାଉ। ତାପରେ ଆଉ ଗୋଟେ କଥା କହୁଛି ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ। ଶ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ।